ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ପୁରୀର ହୋଟେଲ ମାଲିକଙ୍କୁ ପ୍ରଦୂଷଣ ବିଭାଗର ଝଟକା। ପୁରୀର 80 ହୋଟେଲକୁ 1,00,000 ଟଙ୍କା ଲେଖାଏଁ ଜୋରିମାନା ଧାର୍ଯ୍ୟ କରିଛି ରାଜ୍ୟ ପ୍ରଦୂଷଣ ବୋର୍ଡ। ଏନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜାରି ହୋଇଛି ନୋଟିସ। ଧାର୍ଯ୍ୟ ଜୋରିମାନା ଆସନ୍ତା 15 ତାରିଖ ସୁଦ୍ଧା ପୈଠ ନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦିଆଯାଇଛି। ହୋଟେଲ ପ୍ରତିଷ୍ଠା ଚାଲୁ କରିବାକୁ ଅନୁମତି ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅନୁମତି ନେଇନଥିବା ହୋଟେଲ ଉପରେ ଏଭଳି ପଦକ୍ଷେପ ନିଆଯାଇଛି। ଏନ୍ଜିଟିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ପିସିବି ପକ୍ଷରୁ ଏହି ଜୋରିମାନା ଧାର୍ଯ୍ୟ କରାଯାଇଛି। 2015 ଅଗଷ୍ଟ 6ରୁ ଯେଉଁ ହୋଟେଲଗୁଡ଼ିକ ଏସ୍ପିସିବିର ଅନୁମତି ନେଇନଥିବେ ସେମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ ବୋଲି ଏନ୍ଜିଟି ନିର୍ଦ୍ଦେଶ ଦେଇଛି। ଅନୁମତି ନେଇନଥିଲେ 1,00,000, ଅନୁମତି ନେଇ ନିୟମ ମାନୁ ନଥିଲେ 50,000 ଟଙ୍କା ଜୋରିମାନା ଧାର୍ଯ୍ୟ ହୋଇଛି। 2017ରେ ପ୍ରଥମେ 430 ହୋଟେଲଠାରୁ ପ୍ରାୟ 2 କୋଟି ଟଙ୍କା ଜୋରିମାନା ଆଦାୟ ହୋଇଥିଲା। ଏଥର 80 ହୋଟେଲକୁ ନୋଟିସ୍ ଜାରି କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ପୁଣି ବଗି ଛାଡ଼ି ଚାଲିଗଲା ଇଞ୍ଜିନ। ରାଉରକେଲା ଏସ୍ଟିଆଇ ଫାଟକ ନିକଟରେ ଟ୍ରେନ୍ର ଇଞ୍ଜିନ ବଗି ଛାଡ଼ି ଚାଲିଗଲା। 20 ମିନିଟ୍ କାଳ ଗଡ଼ିଲା ଇଞ୍ଜିନ ବିହୀନ ବଗି ପରେ ଛାଡ଼ି ଯାଇଥିବା ଏକମାତ୍ର ବଗିକୁ ଟ୍ରେନ୍ ସହ ସଂଯୋଗ କରାଯାଇଛି। रेलवे फाटक एसटीआई चौक का रेलवे फाटक पार होते समय कुछ बोगी दो भाग में बट गया। उसके बाद विभाग ये रेलवे के पीछे से गार्ड आकर के कुछ 10-15 मिनट वही पखावे की मरम्मत करने के बाद फिर ट्रेन आगे की ओर गया। नहीं कि से खुटो पाखर को अलग है ट्रेन बोगी था कमती है जानी नहीं हमें सुई थी मैं देख ली उठी देख ली यही तो बेसी है 10-15 मिनट पर। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ପାସ୍ ହାର 86.70% ରହିଥିବା ବେଳେ ଛାତ୍ରଙ୍କୁ ପଛରେ ପକାଇଛନ୍ତି ଛାତ୍ରୀ। 500ରୁ 499 ନମ୍ବର ରଖି ଟପର ହୋଇଥିବା 4 ଜଣଙ୍କ ମଧ୍ୟରୁ 3 ଜଣ ଛାତ୍ରୀ ରହିଛନ୍ତି। ଆଉ ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା ଫଳ ଆସନ୍ତା ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ପାସ୍ ହାର ରହିଛି 86.70%। 500ରୁ 499 ନମ୍ବର ରଖି ଟପର ହୋଇଛନ୍ତି 4 ଛାତ୍ରଛାତ୍ରୀ। ଗୁରଗାଓଁର ପ୍ରଖର ମିତ୍ତଲ, କୋଚିନ୍ର ଶ୍ରୀଲକ୍ଷ୍ମୀ, ବିଜ୍ନୌର ରିମ୍ଝିମ୍ ଅଗ୍ରୱାଲ ଏବଂ ସାମ୍ଲିର ନନ୍ଦିନୀ ଗର୍ଗ ଟପର ହୋଇଛନ୍ତି। ସିବିଏସ୍ଇ ଦ୍ୱାଦଶ ଭଳି ଦଶମରେ ବି ଛାତ୍ରଙ୍କଠାରୁ ଛାତ୍ରୀ ଆଗରେ ରହିଛନ୍ତି। ଚଳିତ ବର୍ଷ ସାରା ଦେଶରେ 16,38,428 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଭୁବନେଶ୍ୱର ଜୋନ୍ରୁ 77,000 ପିଲା ପରୀକ୍ଷା ଦେଇଥିଲେ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲ ଛାତ୍ରୀ ସ୍ଥିତି ପ୍ରଜ୍ଞା ସାହୁ 99.3% ନମ୍ବର ରଖି ଓଡ଼ିଶା ଟପର ହୋଇଛନ୍ତି। କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର। ଦଶମିକେ ଯୋ ଛାତ୍ର ସଫଲ ହୁଏ ହେ ଉନକୋ ବହୁତ ବହୁତ ବଧାଇ। और अनेक वर्षों के बाद लगभग 10 वर्षों के बाद पहली दफा 10वीं की बोर्ड की एग्जाम हुई है और ये परीक्षा अपनी कैपेसिटी को टेस्ट करती है, अच्छी है। बहुत अच्छा लग रहा है कि इतने अच्छे नंबर आया है। बहुत एक्साइटेड हूँ मैं और बहुत खुश हूँ कि मेरी हार्डवर्क का रिजल्ट इतना अच्छा आया। टीचर से जो भी डाउट हो पूछना चाहिए और रोज थोड़ी पढ़ाई करेंगे तो एंड में ज्यादा प्रेशर नहीं होगा और आप अच्छे से पढ़ सके। स्कूल सब बेले मोर भलो रिजल्ट हुए तेणु आशा थिला जे किछि भलो मार्क तो निहाती रहइबो भलो परसेंटेज एंड आशा हिसाब रे हेइछि मध्य इंडिया को टॉप करियार भी इच्छा थिला बट सेटा हेइ पारलानी सेटा चलिबो किंतु ओडिसा रे मोर भलो परसेंटेज अछि सेइ पै मु खुशी अछि। ସେପଟେ ଉଚ୍ଚ ମାଧ୍ୟମିକ ପରିଷଦର ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା ଫଳ ଜୁନ୍ ପ୍ରଥମ ସପ୍ତାହରେ ବାହାରିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ମୂଲ୍ୟାୟନ ପ୍ରଭାବିତ ହୋଇଛି। ପରୀକ୍ଷା ଫଳକୁ ନିର୍ଭୁଲ କରିବାକୁ ସାମାନ୍ୟ ବିଳମ୍ବ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ପ୍ଲସ୍ ଟୁର ଆଉ ଯୋଡ଼ିଏ ଆର୍ଟ୍ସ ଆଉ କମର୍ସ ରେଜଲ୍ଟ ବାକି ଅଛି, ସେସବୁ ମାନୁଆଲ୍ ଏଣ୍ଟ୍ରି ହେଉଛି, ସେଥିପାଇଁ ଟିକେ ସମୟ ଲାଗିବ। ଏ ବର୍ଷ ପରୀକ୍ଷାରେ ଆପଣ ଜାଣିଛନ୍ତି ବହୁତ ବିଘ୍ନ ହୋଇଛି, ପରୀକ୍ଷା ପରିଚାଳନାଠୁ ଆରମ୍ଭ କରିକି ଖାତା ଦେଖା ସବୁଥିରେ ବିଘ୍ନ ହେବା ଫଳରେ କିଛି ଦିନ ଟିକେ ବିଳମ୍ବ ହେବ। ଗତ ବର୍ଷ 30 ତାରିଖରେ ବାହାରିଥିଲା, ଏବେ ଆଉ 5-7 ଦିନ ଖଣ୍ଡେ ଲାଗିବ ଅଧିକା, ତେଣୁ ଫାଷ୍ଟ ୱିକ୍ ସୁଦ୍ଧା ଜୁନ୍ ଫାଷ୍ଟ ୱିକ୍ ସୁଦ୍ଧା ରେଜଲ୍ଟ ବାହାରିବ। ମେ 31 ସୁଦ୍ଧା ଯୁକ୍ତ 2 କଳା ଓ ବାଣିଜ୍ୟ ରେଜଲ୍ଟ ବାହାରିବ ବୋଲି ପୂର୍ବରୁ କାଉନ୍ସିଲ୍ ପକ୍ଷରୁ ଘୋଷଣା କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
खूब शीघ्र उद्घाटन होबाकु जाउछि स्मार्ट सिटी रो प्रथम बड़ प्रकल्प कमांड कंट्रोल रूम एने 80% काम शेष होइछि एणिकि राजधानी रो समस्त सर्विलेंस ट्राफिक पार्किंग व्यवस्थार कमांड गोटे छात तले करा जिवो जेउति पई करा जाइछि इंटीग्रेटेड कमांड कंट्रोल रूम ट्राफिक सुपरिचालना सह पार्किंग व्यवस्था केउ रूट रे कोन होइछि केउठी एम्बुलेंस बा फायर गाड़ी अटकी केउठी होउछि सड़क दुर्घटना केउठी चलीछि रास्ता जाम स्मार्ट सिटी रो सब तथ्य एबे मिलिबो गोटिए छात तले समस्त सर्विलेंस को गोटिए छात तले रखी एक इंटीग्रेटेड कमांड कंट्रोल रूम करिछि भुवनेश्वर स्मार्ट सिटी कंपनी लिमिटेड जहार निर्माण कार्य शेष पर्याय रे पहुंचलानी खाली एतिक नुहे एही कंट्रोल रूम केउठी वर्षा जोगु पानी जमीछि बा केउठी अपराध घटीछि सब घटना उपरे नजर रखिबो एथरे आमर आम्बुलांस भी ट्रैकिंग करि परबा एथरे आमर फायर ब्रिगेड व्हीकल को भी ट्रैकिंग करि परबा एथरे नेचुरल कैलामिटी समय रे आमे नुआ राज्यपाल प्रोफेसर गणेशी लाल को शपथ ग्रहण उत्सव वर्तमान आरंभ होईछि राजभवन रो अभिषेक हॉल रे हाईकोर्ट रो मुख्य विचारपति विनीत शरण नुआ राज्यपाल को शपथ पाठ कराउछन्ति Hereby appoint Professor Ganeshi Lal to be the Governor of Odisha with effect from the date he assumes charge of his office. Given at Rashtrapati Bhavan, New Delhi, this 25th day of May, in the year 2018, 4th Jyeshtha, 1940 Shakar, in the 69th year of the Republic of India. Signed, Ramnath Kovind, President of India. ईश्वर की शपथ लेता हूं कि मैं श्रद्धापूर्वक ओडिशा के राज्यपाल का कार्य पालन करूंगा तथा अपने पूरी योग्यता से संविधान और विधि का परिरक्षण संरक्षण और प्रतिरक्षण करूंगा और मैं ओडिशा की जनता की सेवा और कल्याण में निरत रहूंगा
देखुंत राजभवन अभिषेक हल्रु सीधा प्रसारण शपथ पाठ कर जस्टिस मुख्य विचारपति जस्टिस विनीत शरण शपथ पाठ कर नुआ राज्यपाल राज्यपाल गणेशी लाल वर्तमान शपथ पाठ कर शपथ पाठ उत्सव में मुख्यमंत्री समेत बहु नेता कर्मी उपस्थित अच्छा मंत्री उपस्थित अच्छा देखिपुर सीधा प्रसारण शपथ नहीं राज्यपाल प्रोफेसर गणेशी लाल ओडिशार नवनिजुक्त राज्यपाल गणेशी लाल पुरी जाई श्रीजीव दर्शन करिछंती। आज पूर्वाह्न 11:45 सिंहद्वार निकटरे पहुंचिबा परे मुख्य प्रशासक जिलापाल एसपी तांकु स्वागत करिथिले। परे श्रीमंदिर भितरकु कड़ा सुरक्षा मध्यरे जाइथिले राज्यपाल। मंदिर भितरे आईन मंत्री प्रताप जेना राज्यपालंकु स्वागत करिथिले। मंदिर भितरे श्रीजीव दर्शन सारी बेढ़ा परिक्रमा करिथिले राज्यपाल गणेशी लाल। महाप्रभु दर्शन करि से आनंद अनुभव करिथिबा कहिछंती। यहाँ पर हूँ इन्हीं की कृपा से, इसलिए इनके दर्शन करना मेरा प्रथम कर्तव्य था शपथ समारोह से पहले, इसलिए उनका दर्शन करना अति आवश्यक था। तो उनके दर्शनों के माध्यम से आपके दर्शन भी हो गए हम सबको। भगवान कृष्ण का अंश तो हम सभी हैं, तो दर्शन करने को ऐसे ही लगता है कि आनंद, जिसका कोई दूसरा विपरीतार्थक शब्द नहीं है। आनंद के अलावा और कुछ है ही नहीं दर्शन करने के अलावा। महानगर आओ किसी खबर पर नजर पकाबा किंतु समय एक ब्रेक रहो। आगको आसुचे रथयात्रा किभली रथयात्रा श्रृंखलित करा समस्तक मध्यरे समन्वय रहिबो से नै श्रीमंदिर मुख्य प्रशासकक सह जिलापाल मंदिर प्रशासन रो विभागीय अधिकारी कु नै आईन मंत्री प्रताप जेना करिछंती समीक्षा बैठक। भक्तक पई दिया जायछि प्राथमिकता। भक्तक स्वास्थ्य सेवा पई मंदिर भितरे करा जिवो चिकित्सा सुविधा। मंदिर भितरे शौचालय एवं पानीय जलर व्यवस्था करबा पई होईछि निष्पत्ति। खाली सेते कि नुहे श्री जगन्नाथक नारे थिबा जमी जमा को प्रशासन अख्तियार को आनिबा पई न्याय जिवो बलिष्ठ पदक्षेप। सेबडे मंदिर ऑफिस रे अधिकारी मानक संख्या पूरण करा जिवो किभली सेवात एवं प्रशासन मध्यरे समन्वय रहिबो से नै बैठक रे आलोचना होईछि। रत्नभंडार अनुध्यान सरीछि एवं जगमोहन रो मरामति परे दिया जायछि नूतन रूप। ता भक्तों को आकर्षित करिबो बोली कहिछंती आईन मंत्री। अन्यपटे महाप्रभुक जे केही भक्त दान करि पारिबे से नै श्रीमंदिर प्रशासन को अवगत कराई प्रशासन जरिया रे दान करिबे। महाप्रभुंकर जो रथयात्रा हवा पई जाउछि ताकु किपरि भाबरे सुरुखुरी रे पालन करा जिवो एवं ता सहित जो माने यात्री आसुचंती मंदिर को तांकर प्रति किपरि भाबरे आमे आउरी अधिक सुविधा सुजोग दे पारिबु एवं मंदिर भितरे जदि कोनोसी यात्री मानकर असुस्थता देखा दउछि सेमानकु ट्रीटमेंट पई सबु प्रकार रो मंदिर भितरे किमिति व्यवस्था रही पारिबो एवं मंदिर रे टॉयलेट टू नै कि पीबा पानी रो सबु प्रकार रो सुविधा पई मध्ये आज आलोचना हेछि। तैलदर वृद्धि प्रतिवाद रे ब्रह्मपुर बीजेडी आंदोलन करिछि। राजस्व कमिश्नर को कार्यालय सम्मुखरे दल पक्षरु धारणा दिया जायथिला। पेट्रोल एवं डीजेल रो दर वृद्धि बोझ उपरे ललिता बिडा सदृश होईछि। विशेष करी मध्यवित्त परिवार बहु समस्यार सम्मुखीन हेउछन्ति। केन्द्र सरकार तुरंत तैल दर ह्रास करंतु बोली बीजेडी पक्षरु दाबी होईछि। ब्रह्मपुर विधायक डाक्टर रमेश चंद्र चाव पटनायकक नेतृत्व रे बहु नेता और कर्मी एहि प्रतिवाद कार्यक्रम रे जोग देथिले। ओडिशार माननीय मुख्यमंत्री नवीन बाबूंकर आह्वान क्रमे दीर्घ तीन दिन धरी गत काली आज एवं आसंता काली तीन दिन धरी राज्यर विभिन्न स्थान रे विभिन्न समय रे एही प्रतिवाद सभा करा जाउछि एवं प्रतिवाद सभा करिवार मूल उद्देश्य हला जे देश रे जो भाव रे हू करी तैल दर बढ़िवार लगी माने कमु नाही कमिवार ना धरु नाही। आंतर्जातिक बजार रे तैल दर जे कमुछि सेतल मधे कमिया कथा किंतु एटाक एत वृद्धि करे खाउटा नु बड़ बाधुची। पेट्रोल डीजेल दर बढ़े आप देखिए जो ट्रांसपोर्ट हो विभिन्न खाद्य द्रव्य अन्य प्रदेश से अधिक दाम पड़ी दरदाम। पिला चोरी गुजब को नहीं राज्य में आतंक। जी संदेह घेरक आसुची लोके माड़ मारी लहु लुहाण कर पकाउछंती। गुजब को नहीं जेतिकी लोके आतंकित तो, लोके आईन को हाथ को नेबा पुलिस पाई अधिक चिंता बढ़ाई। आईन श्रृंखला परिस्थिति को दृष्टि में रखी शेष में पुलिस जारी करी आडभाइजरी। आडभाइजरी में पांचटी दिग उपर फोकस कर राज्य में कौन स्थान में पिला चोर रैकेट नहांती गुजब यानी अजथार आतंकित हूं ना कि आईन को हाथ को नि व्हाट्सएप एवं फेसबुक रे एभली गुजब को प्रसारण करंतु नाही।
ଯିଏ ଗୁଜବକୁ ସୋସିଆଲ ମିଡିଆରେ ପ୍ରସାରଣ କରିବ ତା ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଅଣ ଓଡ଼ିଆ ଲୋକଙ୍କୁ ସନ୍ଦେହ କରିବା ଠିକ୍ ନୁହେଁ, ଯଦି ସନ୍ଦେହ ହେଲା ତେବେ ପୋଲିସକୁ ଖବର ଦିଅନ୍ତୁ ବୋଲି କହିଛନ୍ତି ପୋଲିସ ଡିଜି। ସମସ୍ତଙ୍କୁ ଆମେ ଗୋଟେ ଆଡଭାଇଜରି ଇସ୍ୟୁ କରିବା ପାଇଁ ଯାଉଛୁ ପବ୍ଲିକ ପାଇଁ, ଯେ ସେମାନେ ଏହି ପ୍ରକାରର ଅଧୈର୍ଯ୍ୟ ପୂର୍ବକ ଆଇନକୁ ନିଜ ହାତରେ ନିଅନ୍ତୁନି। ଯଦି ତାଙ୍କୁ କିଛି କାହା ଉପରେ ସନ୍ଦେହ ବି ଅଛି ତାହେଲେ ତାଙ୍କୁ ପୁଲିସକୁ ଖବର କରିବା କଥା। ପୁଲିସ ତାଙ୍କର ତଦନ୍ତ କରିକି ବାହାର କରିବେ ଯେ ତାଙ୍କର ପ୍ରକୃତିରେ କ'ଣ ଉଦ୍ଦେଶ୍ୟ କାହାର ଥିଲା କି। କମିଶନରେଟ୍ ପୋଲିସକୁ ଘାରିଛି ସାଇବର ଅପରାଧ ଚିନ୍ତା। ଅଶ୍ଳୀଳ ଭିଡ଼ିଓ ଭାଇରାଲ, ଏଟିଏମ୍ ଫ୍ରଡ୍, ବ୍ୟାଙ୍କ ଫ୍ରଡ୍, ଇମେଲ ହ୍ୟାକିଂ ପୋଲିସ ପାଇଁ ବଢ଼ାଇଛି ଚିନ୍ତା। ଅନେକ ସମୟରେ ଥାନାରେ ଅଭିଯୋଗ ହେଉଛି କିନ୍ତୁ ସାଇବର ଅପରାଧୀକୁ ଗିରଫ କରିବା ପୋଲିସ ପାଇଁ କାଠିକର ପାଠ ହେଉଛି। ଏଭଳି ସ୍ଥିତିରେ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ସାଇବର ଅପରାଧ ସମ୍ପର୍କିତ ତାଲିମ। ଛାତ୍ରୀଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ, ଏଟିଏମ୍ ଫ୍ରଡ୍, ବ୍ୟାଙ୍କ ଫ୍ରଡ୍, ଇମେଲ ହ୍ୟାକିଂ ପୋଲିସ ପାଇଁ ବଢ଼ାଇଛି ଚିନ୍ତା। ସାଇବର ଅପରାଧର ଶିକାର ହୋଇ ଲୋକେ ଥାନାକୁ ଯାଉଛନ୍ତି କିନ୍ତୁ ଅନେକ ସମୟରେ ସାଇବର ଅପରାଧୀଙ୍କୁ ଗିରଫ କରିବା ପୋଲିସ ପାଇଁ କଷ୍ଟକର ହୋଇପଡ଼ୁଛି। ତେଣୁ କମିଶନରେଟ୍ ପୋଲିସକୁ ସାଇବର ଅପରାଧ ସମ୍ପର୍କିତ ତାଲିମ ଦେବାକୁ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ଦୁଇଦିନିଆ କର୍ମଶାଳା। କର୍ମଶାଳାରେ ଯୋଗ ଦେଇଛନ୍ତି କଟକ ଭୁବନେଶ୍ୱରର 500ରୁ ଅଧିକ ପୋଲିସ କର୍ମଚାରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି କର୍ମଶାଳାରେ କେବଳ ପୋଲିସ ଅଫିସର ସାମିଲ ହୋଇଛନ୍ତି ତାହା ନୁହେଁ, ପୋଲିସ କନଷ୍ଟେବଲ, ଇନ୍ସପେକ୍ଟର, ଏସିପି, ସ୍ପେଶାଲ ସ୍କ୍ୱାଡ୍ର କର୍ମଚାରୀ ସମସ୍ତେ ସାମିଲ ହୋଇଛନ୍ତି। ପୋଲିସ ଇନ୍ଭେଷ୍ଟିଗେଟର୍ସ ଯେତେ ଏକ୍ସପର୍ଟିଜ୍ ଏହି ଇନ୍ଭେଷ୍ଟିଗେସନରେ ଡେଭଲପ୍ କରିବେ ସେତେହି ସେମାନେ ଅଧିକ କ୍ୟାପାବିଲିଟି ଡେଭଲପ୍ କରିକି ଇନ୍ଭେଷ୍ଟିଗେସନ୍ କରିବେ ଆଉ ଏହି ପ୍ରକାରର କେସେସ୍କୁ ଡିଟେକ୍ସନ୍ ପସିବଲ୍ ହେବ। ଏହି ପ୍ରକାରର ନଲେଜ୍ ଆଉ ସ୍କିଲ୍ସ ଡେଭଲପ୍ କରିବାର ଦରକାର ଅଛି। ଏଠା ଆମେ ଚେଷ୍ଟା କରୁଛୁ ଏହି ପ୍ରକାରର ଟ୍ରେନିଂ କୋର୍ସେସ୍ ଥ୍ରୁ କ୍ରାଇମ୍ ବ୍ରାଞ୍ଚ ଆଉ BPSBA ଯେଉଁ ବିଗତରେ କରିଛନ୍ତି ତାଙ୍କୁ ଆଉ ଅଧିକ ଫ୍ରିକ୍ୱେଣ୍ଟଲି କରିବା ପାଇଁ। ପ୍ରଥମ ଦିନରେ ଛୋଟ ଛୁଆଙ୍କ ଉପରେ ହେଉଥିବା ସାଇବର ଅପରାଧ ସମ୍ପର୍କରେ ପୋଲିସ ଅଫିସରଙ୍କୁ ଟିପ୍ସ ଦେଇଛନ୍ତି ବିଶେଷଜ୍ଞ। ଚାଇଲ୍ଡ ଅନ୍ଲାଇନ୍ ଟ୍ରାଫିକିଂ, ସେକ୍ସୁଆଲ ଏକ୍ସପ୍ଲୋଇଟ୍, ସାଇବର ବୁଲିଂ, ଫିନାନ୍ସିଆଲ ଫ୍ରଡ୍, ସାଇବର ଗେମ୍ସ ଭଳି ଅପରାଧକୁ କିଭଳି ରୋକାଯାଇପାରିବ ଏବଂ ଏଭଳି ଅପରାଧରେ ଅଭିଯୁକ୍ତଙ୍କୁ ଗିରଫ କରାଯିବ ସେ ନେଇ ପୋଲିସ ଅଫିସରଙ୍କୁ ଟିପ୍ସ ଦେଇଛନ୍ତି ବିଶେଷଜ୍ଞ। ଏଥିରେ ମୁଁ ଆଶା କରୁଛି ଯେ ଆମର ଫିଲ୍ଡ ଅଫିସର ମାନେ ବିଭିନ୍ନ ଥାନାର ଫାଣ୍ଡିରେ ରହିଛନ୍ତି ସେମାନଙ୍କର ଜ୍ଞାନ କୌଶଳ ବଢ଼ିବ ଔର ସେମାନେ ସାଇବର କ୍ରାଇମ୍ ଉପରେ ଭଲ ହିସାବରେ ସେମାନେ ଇନ୍ଭେଷ୍ଟିଗେସନ୍ କରିପାରିବେ ଔର ମୁଁ ଆଶା କରେ ଟ୍ରେନିଂ ସରିଲା ପରେ କମିଶନରେଟ୍ ପୋଲିସର ବିଭିନ୍ନ ଅଫିସର୍ସ ମାନେ ଇନ୍ଭେଷ୍ଟିଗେଟିଂ ଅଫିସର୍ସ ମାନେ ଯେଉଁମାନେ ଥାନା ଫାଣ୍ଡିରେ ରହିଛନ୍ତି, ସୁପରଭାଇଜିଂ ଅଫିସର ଯେଉଁମାନେ ଜୋନାଲ ଏସିପି ଓ ଆଡିସନାଲ ଡିସିପି ହିସାବରେ ରହିଛନ୍ତି, ଦେ ୱିଲ୍ ବି ଏ ବେଟର ଇକ୍ୱିପ୍ ଟୁ ହ୍ୟାଣ୍ଡେଲ ସଚ୍ ଫର୍ମ ଅଫ୍ କ୍ରାଇମ୍। କି ୟେ ସିର୍ଫ ଜେସେ ଟ୍ରେଡିସନାଲ କ୍ରାଇମ୍ ମେ ହୋତା ଏକ ଚୋର ହୈ ଏକ ପୁଲିସ ହୈ ଆପ ଭାଗେ ଆପନେ ଚୋର କୋ ପକଡ ଲିଆ ଉଠା ଲିଆ ୟହାଁ କୋଈ ଏକ ଚୋର ହୈ ନହିଁ ଏକ ତୋ ଔର ଫିର ଚୋର ଜୋ ବି ହୈ ୱୋ ଏକ ସ୍କ୍ରିନ୍ କେ ପିଛେ ଛିପା ହୁଆ ହୈ ୱୋ ସ୍କ୍ରିନ୍ କୋ ଅପରେଟ କର ରହା ହୈ କୋଈ କମ୍ପାନୀ ଫେସବୁକ୍ ହୋ ଗିଆ ୟା ହ୍ୱାଟ୍ସଆପ୍ ହୋ ଗିଆ ୟା ଟ୍ୱିଟର ହୋ ଗିଆ तो उस बंदे के बारे में इन्फॉर्मेशन जानने के लिए आपको इस कंपनी के साथ भी डील करना पड़ेगा, उसको आप कैसे डील करेंगे ताकि आपको वो इन्फॉर्मेशन मिले। क्राइम ब्रांच रो मिली थी तथ्य अनुजाई 2015 रे राज्य रे 350 टी मामला रुजु हुई थी बेले 2016 रे 317 एवं 2017 रे 824 टी मामला रुजु हुई थी। ସେଥିମଧ୍ୟରୁ କେବଳ 2017 ରାଜ୍ୟରେ 265 ଏଟିଏମ୍ ଫ୍ରଡ୍, 206 ଅନ୍ଲାଇନ୍ ଫ୍ରଡ୍, 184 ଅଶ୍ଳୀଳ ଭିଡ଼ିଓ ଭାଇରାଲ, 27 କ୍ରେଡିଟ୍ କାର୍ଡ ଫ୍ରଡ୍ ଏବଂ 19 ବ୍ୟାଙ୍କ ଫ୍ରଡ୍ ମାମଲା ରୁଜୁ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ପାଣିପାଗ ଖବରକୁ ଆସିବା। ଜୁନ୍ ପହିଲାରୁ ରାଜ୍ୟରେ ହେବ ପ୍ରାକ୍ ମୌସୁମୀ ବର୍ଷା। ଆଜି ମୌସୁମୀ କେରଳ ଛୁଇଁଥିବାରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେରଳର ଅଧିକାଂଶ ସ୍ଥାନ, ତାମିଲନାଡୁ ଓ କର୍ଣ୍ଣାଟକର କିଛି ସ୍ଥାନରେ ମୌସୁମୀ ଛୁଇଁ ସାରିଛି। ମୌସୁମୀ ପାଇଁ ପାଗ ଅନୁକୂଳ ଥିବାରୁ ଓଡ଼ିଶାରେ 10 ପୂର୍ବରୁ ମୌସୁମୀ ଆସିବା ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆରବ ସାଗର ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଦୁଇଟି ୱେଲମାର୍କ ଲୋ ମୌସୁମୀ ବାୟୁ ପାଇଁ ଅନୁକୂଳ ରହିଛି। ସେପଟେ ଆସନ୍ତା 24 ମଧ୍ୟରେ ରାଜ୍ୟର ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କାଳ ବୈଶାଖୀ ସମ୍ଭାବନା ରହିଛି। 31 ପର୍ଯ୍ୟନ୍ତ କାଳ ବୈଶାଖୀ ଯୋଗୁଁ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ ଆସନ୍ତା 31 ରାଜ୍ୟରେ ତାପମାତ୍ରା ହ୍ରାସ ପାଇବ। ବର୍ଷନ୍ ତାମିଲନାଡ଼ୁରେ ମଧ୍ୟ ଆଜି ମନସୁନ୍, ସାଉଥ୍ ଇଷ୍ଟ ମନସୁନ୍ ସେଟ୍ ଇନ୍ କରାହୋଇଛି, ମାନେ ଆଡ଼ଭାନ୍ସ କରାହୋଇଛି। ଆଉ ତା ସହିତ ଆମର ଉତ୍ତର ପୂର୍ବ, ଦକ୍ଷିଣ ପଶ୍ଚିମ ଏବଂ ସେଣ୍ଟ୍ରାଲ ବେଙ୍ଗଲୋର ବି ବହୁତ ଜାଗା ମନସୁନ୍ କଭର କରିଛି। ଆଉ ଆନାଦର 2 ପର୍ଯ୍ୟନ୍ତ ଆପଣଙ୍କର ତାପମାନ ରହିପାରେ, କିନ୍ତୁ 1 ତାରିଖରୁ ତାପମାନ କମିଯିବ, ଧୀରେ ଧୀରେ ବହୁତ କମିଯିବ ତାପମାନ।
ଆଉ ତା ଛଡ଼ା କମ୍ ପ୍ରି ମନସୁନ୍ ରେନ୍ ଆକ୍ଟିଭିଟି ମଧ୍ୟ ଷ୍ଟାର୍ଟ ହେବାର ସମ୍ଭାବନା ରହୁଛି ଫାର୍ଷ୍ଟ ୱିକ୍ ଅଫ୍ ଜୁନ୍। ଅନ୍ୟ ଖବରକୁ ଆସିବା, ଗ୍ରୀଷ୍ମ ଛୁଟିରେ ସମୟର ସଦୁପଯୋଗ ଏବଂ ନୂଆ କିଛି ଶିଖିବା ସୁଯୋଗକୁ ହାତ ଛଡ଼ା କରୁନାହାନ୍ତି ଛାତ୍ରଛାତ୍ରୀ, ତେଣୁ କଟକର ବିଭିନ୍ନ ସ୍କୁଲ ଏବଂ ଅନୁଷ୍ଠାନ ପକ୍ଷରୁ ନୂଆ କିସମର କ୍ରୀଡ଼ା ପ୍ରଶିକ୍ଷଣ ଶିବିର ଆୟୋଜିତ ହେଉଛି। ବଲ୍ ବ୍ୟାଡମିଣ୍ଟନ ଭଳି ଅପେକ୍ଷାକୃତ ନୂଆ କ୍ରୀଡ଼ାର ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରିଛନ୍ତି କିଛି ଖେଳାଳି ଓ ପ୍ରଶିକ୍ଷକ। କଟକ ଭକ୍ତମଧୁ ବିଦ୍ୟାପୀଠରେ ଜମିଛି ବଲ୍ ବ୍ୟାଡମିଣ୍ଟନ ଖେଳର ଆସର। ଗତ କିଛି ବର୍ଷ ହେବ ଗ୍ରୀଷ୍ମ ଛୁଟି ସମୟରେ ଏହି ସ୍କୁଲରେ ଆୟୋଜିତ ହେଉଛି ନୂଆ କିସମର କ୍ରୀଡ଼ା ପ୍ରଶିକ୍ଷଣ, ତେଣୁ ଆଗ୍ରହୀ ଛାତ୍ରଛାତ୍ରୀ ବି ଏହାର ଭରପୁର ଫାଇଦା ଉଠାଉଛନ୍ତି। ଅଭିଜ୍ଞ ଖେଳାଳି ଓ ପ୍ରଶିକ୍ଷକଙ୍କଠାରୁ ଏହି କ୍ରୀଡ଼ା କୌଶଳ ଶିଖୁଛନ୍ତି 8ରୁ 20 ବର୍ଷ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଓ ଉଦୀୟମାନ ଖେଳାଳି। ଏ ଖେଳ ଆମେ ପ୍ରାୟତଃ 2 ବର୍ଷ ହେଲା ପୁରା ଖେଳିଲୁଣି। ଆମର ଏଇଟା ସମର କ୍ୟାମ୍ପ ଏବେ ଚାଲିଛି। ଆମର ଆଗ ଅପେକ୍ଷା ଏବେ ବହୁତ ପିଲା ଆସି ବହୁତ ଏଇଠି ଟ୍ରେନିଂ ନେଉଛନ୍ତି। ଏବେ ଆମର ରିସେଣ୍ଟଲି ମ୍ୟାଚ୍ ଅଛି, ଆମେ ଯିବା ଜୁନିୟର ମିଟ୍ ଖେଳିବା ପାଇଁ ପୁରୀ। ତ ଆମର ସବୁ ପିଲା ଆସୁଛନ୍ତି ପ୍ରାକ୍ଟିସ୍ ପାଇଁ, ଏଠି ଭଲ ବି ପ୍ରାକ୍ଟିସ୍ ହେଉଛି ସମର କ୍ୟାମ୍ପ ପାଇଁ ଚାଲିଛି। ଜୁନ୍ 5 ପର୍ଯ୍ୟନ୍ତ ଆମର ସବୁ ବର୍ଷ ଫ୍ରି କୋଚିଂ କ୍ୟାମ୍ପ ହୁଏ। ଏଠାରେ ଛୋଟ ପିଲାଙ୍କଠୁ ବଡ଼ ପିଲାଙ୍କ ପର୍ଯ୍ୟନ୍ତ କ୍ୟାମ୍ପ ଦିଆଯାଏ, ଫ୍ରି କୋଚିଂ ଦିଆଯାଏ। ଆଉ ଆମର ଏବେ ରିସେଣ୍ଟଲି ଗେମ୍ ଅଛି ପୁରୀରେ, ଏବେ ଆମେ ସେଥିଲାଗି ଆମେ ପ୍ରାକ୍ଟିସ୍ ଭଲରେ କରୁଛୁ। ପ୍ରଥମେ ପ୍ରଥମେ ଏହି ଖେଳ ରାଜ୍ୟର 1 କି 2 ଜିଲ୍ଲାରେ ଖେଳାଯାଉଥିଲା, ହେଲେ ବରିଷ୍ଠ ଖେଳାଳି ଓ କୋଚ୍ଙ୍କ ଉଦ୍ୟମ ଯୋଗୁଁ ବଲ୍ ବ୍ୟାଡମିଣ୍ଟନ ଖେଳ ଏବେ ରାଜ୍ୟର 28 ଜିଲ୍ଲାକୁ ପ୍ରସାରିତ ହୋଇଛି। ତେଣୁ ଖୁବ୍ କମ୍ ବୟସର ଆଗ୍ରହୀ ପିଲା ବି ଏହି ଖେଳ ଶିଖିପାରୁଛନ୍ତି ବୋଲି ପ୍ରଶିକ୍ଷକ କୁହନ୍ତି। ପ୍ରସାର ତ କଟକରେ ଭଲ ପ୍ରସାର ହେଇଛି, କାରଣ ସ୍କୁଲ ଗେମ୍ରେ ଯାଉଛି ଟିମ୍, ଆମର 14, under 17, under 19, ୟୁନିଭର୍ସିଟି ପିଲା ଏବେ ବର୍ତ୍ତମାନ ଆଗ୍ରହ ସହ, କାରଣ ଆଗକୁ ଅଛି ଜୁନିୟର ସବ୍ ଜୁନିୟର, ଆମ ଷ୍ଟେଟ୍ ମିଟ୍ ଅଛି, ଜୁନିୟର ଷ୍ଟେଟ୍ ମିଟ୍ ଏବେ ପୁରୀରେ ହେବ 11ରୁ 13 ଯାଏଁ, ଏଥିରୁ ସିଲେକ୍ସନ୍ ଆମ 3 ତାରିଖରେ କରାଯିବ। ଭକ୍ତମଧୁ ବିଦ୍ୟାପୀଠ ପରିସରରେ ଆୟୋଜିତ ହୋଇଥିବା ଏହି ଶିବିରରେ 70ରୁ ଅଧିକ ଖେଳାଳି ଯୋଗ ଦେଇଛନ୍ତି। ଆଗକୁ ପୁରୀରେ ରାଜ୍ୟ ବଲ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ, ତେଣୁ ଏହି ଶିବିର ଖେଳାଳିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ହୋଇପାରେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ। ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର, ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।